ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି, ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି। ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି। ସତ୍ୟବାନ ନୁହେଁ ସୈତାନ, ପତ୍ନୀକୁ ବନ୍ଦୀ କରି ଚଳାଇଥିଲା ସେକ୍ସ ରାକେଟ। ବାହା ବାହାରେ ସ୍ୱାମୀ, ଟଙ୍କା ପାଇଁ କ'ଣ ସ୍ତ୍ରୀର ଇଜ୍ଜତ କିଛି ନୁହେଁ। ଟଙ୍କା ପାଇଁ କ'ଣ ସ୍ତ୍ରୀକୁ ପରପୁରୁଷ ପାଖରେ ଶୋଇବାକୁ ବାଧ୍ୟ କରାଯାଏ। ପୁରା 7 ବର୍ଷର ଅକଥନୀୟ ଅତ୍ୟାଚାର, ଅତି ଭୟଙ୍କର, କୁଶ୍ଚିତ ଓ ଅମାନବୀୟ। ଆଜ୍ଞା ହଁ, ଦିନେ କି ଦୁଇ ଦିନ ନୁହଁ, ପୁରା 7 ବର୍ଷ ଧରି ସ୍ୱାମୀ ଚଳାଇଥିବା ସେକ୍ସ ରାକେଟରେ ନିଜ ସ୍ତ୍ରୀକୁ ସାମିଲ କରି ଟଙ୍କା ରୋଜଗାର କରୁଥିଲା ଅଯୋଗ୍ୟ ସ୍ୱାମୀ। ତେବେ ଶୁଣନ୍ତୁ, ଜଣେ ମହିଳାଙ୍କ ମୁହଁରୁ ତାଙ୍କ ସ୍ୱାମୀର ଟଙ୍କା ରୋଜଗାର ପାଇଁ ସ୍ତ୍ରୀ କିଭଳି ଅକଥନୀୟ ଅତ୍ୟାଚାର ସହିଛି। ଦେଖୁଛନ୍ତି ତ ଆପଣ ମାନେ ଏଭଳିଆ ଅତ୍ୟାଚାର କରୁଛନ୍ତି, ମାରି ପିଟିକି ବହୁତ। ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି, ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି। ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି, ଭୁସି ଦେଇଛନ୍ତି। ମୁଁ ବର୍ତ୍ତମାନ ଦେଖୁଛନ୍ତି ତ ଆପଣଙ୍କ ପାଖରେ କଥା ହେବା ପାଇଁ ବି ପେସେନ୍ସ ନାହିଁ ଭାଇ। ସବୁବେଳେ ଭାଇ ଦିନ ରାତି ସିଏ ମୋ ସାଙ୍ଗରେ ବି ନାହିଁ, ବହୁତ ଦୁନିଆ ଝିଅ ଆଣିକିନା ବି ବେପାର କରନ୍ତି। ଏ ହେଉଛି ସେହି କଳଙ୍କିତ ସ୍ୱାମୀ ଚନ୍ଦନ ଆଚାର୍ଯ୍ୟ। ଠିକ 10 ବର୍ଷ ପୂର୍ବେ ଏମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୀର୍ଘ 7 ବର୍ଷ ହେବ ନିଜ ସ୍ତ୍ରୀକୁ ଏକ କୋଠରୀରେ ବନ୍ଦ ରଖି ଦେହ ବ୍ୟବସାୟରେ ଲଗାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଚନ୍ଦନ ଆଚାର୍ଯ୍ୟଙ୍କ ନାଁରେ। ଏପରିକି ଦେହ ବ୍ୟବସାୟ କରିବାକୁ ରାଜି ନ ହେବାରୁ ପତ୍ନୀକୁ ଲୁହା ରଡ୍‌ରେ ମରଣାନ୍ତକ ଆକ୍ରମଣ କରୁଥିଲା। ସବୁ ସୀମା ଟପି ସ୍ତ୍ରୀର ଯୌନାଙ୍ଗରେ ମଦ ବୋତଲ ପୁରାଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ମହିଳାଙ୍କ ମା ଏ ସମ୍ପର୍କରେ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳା ଓ ତାଙ୍କର 5 ବର୍ଷର କନ୍ୟାକୁ ଉଦ୍ଧାର କରିବା ସହ ସ୍ୱାମୀକୁ କାବୁ କରିଛି। ତାଙ୍କୁ ଥାନାରେ ଅଟକ କରାଯାଉଛି ଏବଂ ଏତେବେଳେ ଯାହା ଜିନିଷ ସବୁ ଲେଖା ହେଇଛି ତାକୁ ଭିତ୍ତି କରିକି ତଦନ୍ତ ଚାଲିଛି। ଯେହେତୁ ସମ୍ବେଦନଶୀଳ ମାମଲା ଅଛି, ସମ୍ବେଦନଶୀଳ ଆଲିଗେସନ୍ ଆଣିଛନ୍ତି, ସେଇ ହିସାବରେ ଆମେ ମାମଲାଟାକୁ ନେଇଛୁ, ତାକୁ ଅଟକ ରଖିଛୁ, ଆମ ଘଟଣାର ଅଧିକ ତଦନ୍ତ କରୁଛୁ। ଏକ ବଡ଼ ଧରଣର ସେକ୍ସ ରାକେଟରେ ମାଷ୍ଟର ମାଇଣ୍ଡ ଥିଲା ଚନ୍ଦନ ଆଚାର୍ଯ୍ୟ। ଟଙ୍କାର ମାୟା ଚନ୍ଦନକୁ ଏଭଳି ମାତ୍ରାରେ ଗ୍ରାସି ଥିଲା ଯେ ଶେଷରେ ଚନ୍ଦନ ନିଜ ସ୍ତ୍ରୀକୁ ବି ପରପୁରୁଷ ପାଖରେ ଶୁଆଇବା ପାଇଁ ସଙ୍କୋଚ ଅନୁଭବ କରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।